ଦୀର୍ଘ 81 ବର୍ଷ ପରେ ଗ୍ରହ ଚଳନରେ ହେଲା ବଡ଼ ପରିବର୍ତ୍ତନ। 6ଟି ରାଶିର ଲାଗିବ ଲଟେରୀ। ଯେବେ କୌଣସି ଗ୍ରହ ତାର ରାଶି ପରିବର୍ତ୍ତନ କରିଥାଏ ସେ ରାଶି ଉପରେ ଅନୁକୂଳ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହି ସମୟରେ ଗ୍ରହ ଚଳନରେ ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ଯାଉଛି। ଏହି ଚେଞ୍ଜେସ୍ ପୁରା ଆଗାମୀ 81 ବର୍ଷ ପରେ ହେବାକୁ ଯାଉଛି। 12ଟି ରାଶି ଭିତରୁ ଏମିତି 6ଟି ରାଶି ରହିଛନ୍ତି ଯାହାଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଚେଞ୍ଜେସ୍ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇ ଆସିବ, ଯାହା ବଦଳି ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟାର ମଧ୍ୟ ଅନ୍ତ ହୋଇଯିବ। ତ ଚାଲନ୍ତୁ ଏ 81 ବର୍ଷ ପରେ ଗ୍ରହମାନଙ୍କ ଚଳନରେ ହେଉଥିବା ବଦଳି କାରଣରୁ କେଉଁ 6ଟି ରାଶିର ଲଟେରୀ ଲାଗିବା ପାଇଁ ଯାଉଛି ଜାଣିନେବା। ଏହା ପୂର୍ବରୁ କହିନିଏ ଭିଡ଼ିଓକୁ ଗୋଟାଏ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1 ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ବହୁତ ସମୟ ଲାଭକାରୀ ହେବାକୁ ଯାଉଛି। ବ୍ୟବସାୟ ବ୍ୟାପାରରେ ଆପଣଙ୍କର ଲାଭ ହେବ। ଏମିତି କାମ ଯାହା ବହୁତ ଦିନରୁ ଆପଣଙ୍କର ଅଧା ଅଧୁରାରେ ପଡ଼ିଥିଲା ସେସବୁ ମଧ୍ୟ ଆପଣଙ୍କର ହୋଇଯିବ। ତା ସହିତ ନୂଆ ନୂଆ ଧନ ମଧ୍ୟ ଆସିବାର ଯୋଗ ରହିଛି। ଯଦି ସେୟାର ମାର୍କେଟିଂରେ କାମ କରୁଛନ୍ତି ତ 2 ଗୁଣା ଲାଭ ମିଳିବାର ବି ଯୋଗ ରହିଛି। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକଙ୍କ ଭାଗ୍ୟରେ ନୂଆ ସୁଯୋଗ ମିଳିବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ ଆଉ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଲାଭ ମଧ୍ୟ ଦେଖିବାକୁ ମିଳିବ। ସବୁ ପ୍ରକାର କଷ୍ଟରୁ ମା ଲକ୍ଷ୍ମୀ ଆପଣଙ୍କୁ ଦୂରେଇ ଦେବେ। ଲାଭ ସହ ଧନ ମଧ୍ୟ ଆପଣ କମେଇବେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ରହିବ। ଧନ ସମ୍ପତ୍ତି ସୁଖ ସମୃଦ୍ଧି ସବୁ ଅର୍ଜନ କରିବେ। ଧନଧାନ୍ୟରେ ମଧ୍ୟ ଆପଣଙ୍କ ଘର ପୁରୀ ଉଠିବ। ଧନ ଖର୍ଚ୍ଚ ମଧ୍ୟ ଆପଣଙ୍କର କମିଯିବ। ନିଜ ଘରର ଆବଶ୍ୟକ ଜିନିଷକୁ ପୁରା କରିବେ। ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ଖୁସି ଖବର ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଆପଣଙ୍କ ଜୀବନରେ ଗୋଟିଏ ନୂଆ ଚମକ ଦେଖିବାକୁ ମିଳିବ। ମା ଲକ୍ଷ୍ମୀ ବହୁତ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହି ପରିବର୍ତ୍ତନ କାରଣରୁ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇସାରିଛନ୍ତି। ଆପଣଙ୍କ ଜୀବନରେ ଯାହା ଭଲମନ୍ଦ ରାଗି ରହିଥିଲା ତାର ମଧ୍ୟ ସମାଧାନ ହେବ। ବହୁତ ପ୍ରକାରର ଚମତ୍କାର କହିବାକୁ ଗଲେ ଦେଖିବାକୁ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସବୁ ସମସ୍ୟା ଦୂର ହେବାକୁ ଯାଉଛି। ସବୁ ପ୍ରକାରର ଲାଭ ଏମାନଙ୍କ ଜୀବନରେ ଦେଖିବାକୁ ମିଳିବ। ବୁଧ ଗ୍ରହ ଶୁକ୍ର ଗ୍ରହର ସିଧା ଲାଭ ମୀନ ରାଶିର ଜାତକଙ୍କୁ ମିଳିବ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ଖୁସି ରହିଛନ୍ତି। ଶେଷ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ କାର୍ଯ୍ୟସ୍ଥଳରେ ଲାଭ ନ ମିଳିଲେ ବ୍ୟାପାରରେ ବହୁତ ଲାଭ ମିଳିବ। ସେୟାର ମାର୍କେଟିଂରେ ବହୁତ ହିଁ ଲାଭ ପାଇବେ। ଚାକିରିରେ ପଦୋନ୍ନତି ହେବା ସହ ପ୍ରମୋସନର ବି ଯୋଗ ରହିଛି। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ଯଦି କୌଣସି ଲୋକଙ୍କ ମଧ୍ୟରେ ସମସ୍ୟା ଚାଲିଥିଲା ତେବେ ସେସବୁ ମଧ୍ୟ କହିବାକୁ ଗଲେ ଆପଣଙ୍କର ଶୀଘ୍ର ଦୂର ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।